ଗଞ୍ଜାମରେ ପ୍ଲାନ୍, ଭୁବନେଶ୍ୱରରେ ଡିଲ୍, ହତ୍ୟା ପାଇଁ 1.5 ଲକ୍ଷ ଟଙ୍କାର ସୁପାରି, ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ହତ୍ୟା। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଚିତ୍ର, ଆଧୁନିକତାର ଚାଗଚକ୍ୟ ଭିତରେ ଆଜି ମଧ୍ୟ କିଛି ଲୋକ ଗୁଣିଗାରେଡ଼ି ଉପରେ ଅଗାଢ ବିଶ୍ୱାସ ରଖିଛନ୍ତି। ହେଲେ ସବୁ ଭିତରେ କିଛି ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ପୀତାମ୍ବରପୁର ଗାଁରେ। ମୃତକ ହେଲେ ବୈଦ୍ୟ ବଙ୍ଗାଳୀ ସେଠୀ। ଫେବୃଆରୀ 17 ତାରିଖରେ ବଙ୍ଗାଳୀ ସେଠୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଏହାର ପର୍ଦ୍ଦାଫାସ କରିବା ସହ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦମ୍ପତିଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଙ୍ଗାଳୀଙ୍କ ପୁତୁରା ପ୍ରସନ୍ନ ସେଠୀ, ତାଙ୍କ ପତ୍ନୀ କବିତା ସେଠୀ, କବିତାଙ୍କ ଭାଇ ପ୍ରତାପ ସେଠୀ, କବିତାଙ୍କ ପୁତୁରା ଅରୁଣ ସେଠୀ, ଅରୁଣଙ୍କ ସାଙ୍ଗ ଆଦେଶ ମହାପାତ୍ର ଓ ସନ୍ତୋଷ ନାୟକ। ସେ ମନୋଜ ବେହେରା ଆଉ ବିଶୁ ମିଶିକି ଏହାକୁ କ୍ରିକେଟ ଷ୍ଟମ୍ପ ଆଉ ଲୁହା ଏସବୁରେ ବାଡ଼େଇଲେ ସେ ବହୁତ ସିରିୟସଲି ଇଞ୍ଜୁର୍ଡ଼ ହେଇଥିଲା। ଇଞ୍ଜୁର୍ଡ଼ ପରେ ସେ ଡେଥ ହେଇଗଲା। ଏବେ ସେ ଯେଉଁ 6 ଲୋକ, ସେ ଯେଉଁ ଗାଁ ଲୋକ ଯେଉଁମାନଙ୍କର ଆଗରୁ ପରିବାର ଆଫେକ୍ଟ ହେଇଥିଲା ବୋଲି ମାନେ ଭାବୁଥିଲେ, ସେମାନେ ଗିରଫ ହେଇଛନ୍ତି, ଇନକ୍ଲୁଡ଼ିଂ ସେ ମହିଳା କବିତା ସେଟ୍ଟି। ଆଉ ଯେଉଁ ମନୋଜ ବେହେରା ଯେଉଁ ଭୁବନେଶ୍ୱରରୁ ଆସିଥିଲେ, ତାକୁ 4 ଦିନ, ଯେ ଘଟଣା ଘଟିଲା ପରେ 4 ଦିନ ପରେ ଭୁବନେଶ୍ୱର ପୋଲିସ ଆଉ ଗୋଟେ ଆଟମ୍ପ ଟୁ ମର୍ଡ଼ର କେସ୍ରେ ସେ ଆରେଷ୍ଟ ହେଇକି ଭୁବନେଶ୍ୱରରେ ଜେଲ୍ରେ ଅଛି। ଆଉ ଯେଉଁ ବିଶୁ ଯେଉଁ ଲାଷ୍ଟ ଆକ୍ୟୁଜ୍ ଯେଉଁ ଆବସ୍କାଣ୍ଡ ଅଛି, ତାକୁ ପୋଲିସ ଏବେ ବି ଆମେ ଖୋଜିଛୁ। ସେ ପାଇଲା ପରେ ତା ଉପରେ ବି ଆମେ ତାକୁ ବି ଆରେଷ୍ଟ କରିବୁ। ମନୋଜ ବେହେରାକୁ ଆମେ ଖୁବ୍ ଶୀଘ୍ର ରିମାଣ୍ଡରେ ପ୍ରେୟର କରିକି ଆଣିବୁ। ଆଣିଲା ପରେ ଫର୍ଦର ଟିକେ ଇନ୍ଭେଷ୍ଟିଗେସନ। ତେବେ ପୁରା ଘଟଣା ପର୍ଦ୍ଦାଫାସର ତରିକା ସହ ହତ୍ୟା ଯୋଜନା ସମ୍ପର୍କରେ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ପୁରା ଘଟଣା ଥିଲା କିଛି ଏମିତି। 7 ବର୍ଷ ପୂର୍ବେ ସେହି ଗାଁର ପ୍ରସନ୍ନ ଓ କବିତାଙ୍କ ଝିଅର ମୃତ୍ୟୁ ହୋଇଥିଲା। କବିତାଙ୍କ ଭାଇ ପ୍ରତାପଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏଥିସହ କବିତାଙ୍କ ଭଉଣୀ ସବିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିଲା। ତେବେ ଯେହେତୁ ବଙ୍ଗାଳୀ ସେହି ଗାଁରେ ପୂଜାବିଧି ସହ ଝଡ଼ାପଙ୍କା କରୁଥିଲେ, ଏନେଇ ଏହି ତିନି ପରିବାର ସବୁବେଳେ ବଙ୍ଗାଳୀ ସେଠୀଙ୍କୁ ସନ୍ଦେହ କରୁଥିଲେ। ଫଳରେ ବଙ୍ଗାଳୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପ୍ଲାନ୍ ହୋଇଥିଲା। ତେଣୁ ଗୁଣିଗାରେଡ଼ି ପାଇଁ ଏକ ଆଇନ ମଧ୍ୟ ଅଛି, ଚାହିଁଥିଲେ ସେମାନେ ପୋଲିସରେ ରିପୋର୍ଟ କରିପାରିଥାନ୍ତେ, ଯାହାକୁ ସନ୍ଦେହ କରୁଛନ୍ତି ତା ନାଁ ବି ଦେଇପାରିଥାନ୍ତେ। ହତ୍ୟା କରିବାର କୌଣସି କାରଣ ନଥିଲା। ତେଣୁ ଆଇନଗତ ଦିଗରୁ ଦେଖିବାକୁ ଗଲେ ଏ ଯେଉଁ ଗୁଣିଗାରେଡ଼ି ସନ୍ଦେହରେ ଯେଉଁ ହତ୍ୟା, ହତ୍ୟା ତ ହେଇଛି ହତ୍ୟା, କିନ୍ତୁ ପ୍ରଥମ କଥା ହେଲା ପୋଲିସ ଏ ଯେଉଁ କନ୍ସ୍ପିରେସି କେଉଁଠି ହେଲା, କେଉଁ ଜାଗାରେ ହେଲା, କିଏ କିଏ ଲୋକ ଉପସ୍ଥିତ ଥିଲେ, ସେଇ ଜିନିଷକୁ ଆଧାର କରିକିରି ଯଦି ତଦନ୍ତ କରିକିରି ପୋଲିସ ସଠିକ୍ ଭାବରେ ତାକୁ ଯଦି ଚେନ୍କୁ ଲିଙ୍କ କରିକି ଆଣିବ, ତାହେଲେ ଚାର୍ଜସିଟ୍ ଦେବ, ତାହେଲେ ସେମାନଙ୍କୁ କୋର୍ଟ ଦ୍ୱାରା ଦୋଷୀ କରାଯାଇପାରିବ। ଦୁଇ ସୁପାରୀ କିଲର ମଧ୍ୟରୁ ସାଲିଆ ସାହିର ମନୋଜ ବେହେରା ଅନ୍ୟ ଏକ ମାମଲାରେ ଖାରବେଳ ଥାନା ଦ୍ୱାରା ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ସୁପାରୀ କିଲର ଫେରାର ଅଛି। ମନୋଜ ନାଁରେ 8ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଅନ୍ୟପକ୍ଷେ ହତ୍ୟାକାଣ୍ଡକୁ ନେଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଚଳାଇଛି। ପ୍ରଥମେ ଗାଁ ଲୋକଙ୍କୁ ପଚରାଉଚରା ପରେ ପୁରା ଘଟଣାରେ ପୋଲିସକୁ ପର୍ଦ୍ଦାଫାସ କରିବାରେ ବଡ଼ ସଫଳ ମଧ୍ୟ ମିଳିଛି। ସେପଟେ ପୋଲିସ ଯଦି ଶକ୍ତ ପ୍ରମାଣ ଯୋଗାଡ଼ କରିବା ସହ ଚାର୍ଜସିଟ୍ ମଧ୍ୟ ସେହିଭଳି ଦିଏ, ତେବେ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ଆଇନଜୀବୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।